कौन ए सकाळ सकाळ खाइलणी हेलो फ्रेंड्स, गुड मॉर्निंग एंड वेलकम बैक टू आवर न्यू ब्लॉग। सकाल सकाल उठी गाधे गाधे आस खाऊँगी चकुली चकुली और मटर तरकारी कहीं आज पुअर वैक्सीनेशन अच्छी मत भाई चिंता लगे एटा ज्वर पर दि जाए ज्वर थर भाई टेंशन लगे शोची निश्चिंत उठी ना खाई पी उठेबी रेडी करी पूरा वैक्सीनेशन नवाक देखा कौन हो एक्सपीरियंस कर वैक्सीनेशन संभाली दी दिन है ना रखे बसे दबनी सी छुआ पूरा कांदी उछन करदे गोड़ हाथ उठे पारे दुख लगुच मत उठू मिठा खाया जीवु धन ए रिसु उठू तो मालूम नहीं उठू उठ हो उठुनी धन उठू मिठा खाया जीवु एठी आसी लगे टिकिली धन उठीगला एड़ ना पुणी शुभिला कहार छुआर वैक्सीनेशन सब आज अच्छी कमेंट करी कहले समस्त एका सागर फेस कर दिया देखो गुड मॉर्निंग हाँ अलसंगी देखा गुड मॉर्निंग धन शुण लो आज तो वैक्सीनेशन अच्छी जीवनु कि उठुनु रेडी होगी जीवा उठी जा जीवा कौन है गाड़ी चलाऊ गाड़ी गाड़ी अरे देखो मो टिकिल के हाथ लगे सब नहीं जाऊँ सब नहीं जाऊँ बुल इंस्ट्रक्शन खाइबू इंस्ट्रक्शन आउ पोलियो ड्रप खाइबू बुझिलु चला उठ गाधो पधो हम बापाल निद छाड़ी मुझे रेडी रेडी एटा हो मन वाट पछु जा वन पीस आहरी बहुत सारा ड्रेस आनी जोटा कि देखेनी आनी देखेबी आज आसिले देखेबी है यहाँ हूँ वन पीस आनी यहाँ पिंधि दे मत बढ़िया लगे के आगे गोटे कट अच्छे मुझे भाविली आगुरी लंगी थी बोली कहीं देखा ना ऊपर टंगा होता है बड़ देखा होता किसी होनी तुम कहीं एत डेंगा होता कि बो पचार पड़ो पचारिक आसिक जा कह जा मीटिंग को गला देखा से फूल में कहला मिस्टन भी भला फूल के ना ना ए देखड़ा में एंटी मत होचे रेडे ही नहीं खे जाउची भल लागची आ मैं चलू को भी नहीं जाओ जाओ जल्दी देखियो पोर मोर मैचिंग हो मैचिंग हो से पूरा खुशी आज अछि आशिलु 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 ए बोलो
ଚାଲନ୍ତାନି ବୁଲିବାକୁ ଯିବା ପା ଏ ଦେଖ ବାବା ମୁଁ ଦେଖ ଧନ ଡାକିଲାଣି ସେଆଡେ ଆଇ ଇଆଡେ ନା ସିଏ ବୁଲିଲ ଆଉଥରେ ହସୁଛି ବୁଲିଲ ତମେ ହଁ। ଖୁସି କଣ ଏତେ ଯା ମିଠେଇ ଖାଇବୁ ଯା ମିଠେଇ ଖାଇକି ଆସିକି କହିବୁ ହେଲା କେନ୍ ଲାଗିଲା ହଁ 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 ଯା ଫୋଡ଼ା ବାବା ଆମେ ଖାଇବୁ ଯାଉଛୁ 2 ଦିନ ଏଇନା ଉତ୍ପାତ କରିବୁ ଫୋଡ଼ା ଖାଇକି ସେ ଆଇବ୍ରୋ ଟେକ୍ ନା ସେମିତି ଯେମିତି ହଁ ସବୁବେଳେ ଆଇବ୍ରୋ ଟେକିବ ପୁଣି ସେ ଆଇବ୍ରୋ ଟେକିଛି ସେ ଆଟିଚ୍ୟୁଡ ବୟ ରିସି ହୁଁ ଯାଉଛୁ ତାକୁ ଦେଇକି ଆସ ତାକୁ ଦେଖିବା ଆଉ କାହାକୁ ଦେଖାଉଛୁ ମତେ ଦେଖା ପୁଅର ଭ୍ୟାକ୍ସିନେସନ ସରିଲା କାନ୍ଦିଲାନି ବେଶୀ ନା ଛୁଆଟା ସେ ଶୋଇଥିଲା ଗୋଟେ ଉଠେଇକି ତାକୁ ଫୋଡ଼ିଦେଲେ 3ଟା ଖଣ୍ଡେ ଚିଲେଇଲା ସେ କାନ୍ଦିଲାନି ଘରେ କିନ୍ତୁ କାନ୍ଦିବ ବୋଲିଲ ହଉ ହଉ ଘରକୁ ଚାଲ ଆସିଲ କାନ୍ଦିଲା ଟିକେ କାନ୍ଦିଲା ତାପରେ ହାତରେ ଦିଆହେଲା ତାପରେ ହାତରେ ଦିଆହେଲା ଶୋଇଥିଲା ଏମିତି ହେଇଗଲା କାନ୍ଦିଲାନି ଅନେଇଲା ତାପରେ ଏମିତି ତାପରେ ତ ଜଙ୍ଘରେ ଗୋଟେ ଦିଆହେଲା କାନ୍ଦିଲା ଥାପୁଡ଼ି ଦେଲେ ଚୁପ୍ ହେଇଗଲା ଆଉ ଗୋଟେ ଜଙ୍ଘରେ ଦିଆହେଲା କାଟିଲା କାନ୍ଦିଲା ଜୋର ପୁରା ଏଇପା କେତେ ଜୋର ଚିଲେଇଲା ସେ ପୁରା ଇକୋ ହେଲା ସେ ଘର ଭିତରୁ ତାପରେ ପୁଣି ତ ଏମିତି ଥାପୁଡ଼ି ଦେଲେ ଚୁପ୍ ହେଇ ଶୋଇପଡ଼ିଛି ବେଶୀ କାନ୍ଦିନି ସବୁ ଛୁଆ କାନ୍ଦି କାନ୍ଦି ଆସିଛନ୍ତି ନା କାନ୍ଦ ତାର ହେଇନି ତ ଦରଜ ହବ କାନ୍ଦ ହବ ହଁ ସେ ଏମିତି କହିଲେ ଛୋଟ ଛୁଆ ନା ସେ ଏବେ ଖୋଡ଼ା ହେଲା ବେଳେ ଜାଣିପାରିବନି ଟିକେ କାନ୍ଦିକି ଚୁପ୍ ହେଇଯିବ ଲାଇନ କଟିଗଲା ଆଉ ଏମିତି କଥା ଆଉ କାନ୍ଦଟା ହବ ଜ୍ୱର ହବ କହିଲେ ଆଉ ତାର ଯୋଉ ଇଏଟା BCGଟା ଦିଆହେଇନଥିଲା ଜନ୍ମ ବେଳେ ସେଟା ଗୋଟେ ଏଇଟା ବଡ଼ ଘାଉଳି ହେଇନି କି ପାଚିରି ସେଟା ପାଚିବ ସେ ଯୋଉ ଦେଖୁଥିଲେ ଯେ ଇଞ୍ଜେକ୍ସନ ଦଉଥିଲେ ଦିଦି ଦେଖିଲେ ଆରେ ବା ଆର BCGଟା ତ ବଢ଼ିଆ ଅଛି କହିକି ତ ଇଞ୍ଜେକ୍ସନ ତ ଭାବିଲି ଦେବେନି ବୋଧେ ପାଚିଛି ବୋଲି ବଢ଼ିଆ ଅଛି BCGଟା ପାଚିଲେ ଭଲ ହଁ ତାର 1.5 ମାସରୁ ସେଟା ପୁରା ଏମିତି ଗେଟା ଭଳିଆ ଟିକେ ବାହାରିଲା ନା ତାପରେ ଧୀରେ ଧୀରେ ହେଇକା 2.5 ମାସ ବେଳକୁ ପାଚିଲାଣି ଆଉ ମାସ ପରେ ନେକ୍ସଟ ଟିକା ଆଉ ମାସେ ପରେ ପୁଣି 3ଟା ଭାବୁଛି ସହିଯିବ ଇଏ କାନ୍ଦିବନି ଜ୍ୱର ହେଲେ ତ କାନ୍ଦିବ ନା କାନ୍ଦିଲେ ଭଲ ଲାଗିବନି ମା ଭାରି ଚିନ୍ତା ଲାଗିବ 2 ଦିନ ପୁରା କାନ୍ଦିବ ଯଦି ଏବେ ଜ୍ୱର ହବ ତ ଆଉ ନା ପଚାରୁଛି କହିଲେ ମୁଁ ଫୋନ୍ କରିକି କହିବି କେମିତି କ'ଣ କରିବ ମେଡ଼ିସିନ କିଛି ଦେଇନାହାନ୍ତି ସବୁ ଛୁଆ ପୁରା କାନ୍ଦିକି ବାହାରକୁ ଆସୁଛନ୍ତି କ'ଣ ଛୁଆ ବି ଚିଲେଇ ଆସୁଛନ୍ତି 2 ଥାପୁଡ଼ାରେ ଚୁପ୍ ହେଇଗଲା ଭୁଲିଗଲା ସେ ବଡ଼ ଦିଦି କହୁଛନ୍ତି ବଢ଼ିଆ ଛୁଆଟା ଆଉ ସେ ଇଞ୍ଜେକ୍ସନ ଖାଇବାକୁ ଅଛି କାନ୍ଦିବ କାହିଁକି ତାକୁ ନେଇକି ଆସିଛି ଆଉ ଗୋଟେ ବୁଢ଼ା ଲୋକଟେ ଗାଁର ଆସିକି ତା ମୁଣ୍ଡରେ କପଡ଼ା ପକା ତା ମୁଣ୍ଡ କାଟିବ କପଡ଼ା ତ ପୁଅ ନା ଝିଅ ମୁଁ କହିଲି ପୁଅ କପଡ଼ା ପକେଇ ଘୋଡ଼େଇକି ନେଇକି ଯା ଖରା କାଟିବ ତାକୁ ସମସ୍ତେ ତ ଦେଖିବ ବୁଲାନ୍ତି ବାଟରେ ଶୋଇଦିଅ ମୋର କେମିତି ଝାଳ ବହୁଛି ଶୋଇଦିଅ ଏଇଠି ଦେଖିପାରୁଥିବେ ପୁଅ ଶୋଇଛି ତା କଳ ଲାଗିଯାଇଛି ମୋ ମୁଣ୍ଡରେ ବହୁତ କାନ୍ଦିଲାଣି ତ ବହୁତ ଜୋରେ ପେନ୍ ହେଉଛି ତ ଦେଖିପାରୁଥିବେ ଜଙ୍ଘରେ ଓଦା ପଟି ଦେଇଛି 2ଟା ଜଙ୍ଘରେ 2ଟା ନେଇଛି ଆଉ ବାଁ ପଟ ହାତରେ ଗୋଟେ ନେଇଛି ପୁରା 3ଟା ବହୁତ ଜୋରେ କାନ୍ଦୁଛି ମାନେ ଚୁପ୍ ହେଉନି କାନ୍ଦିଲେ ବହୁତ କଷ୍ଟରେ ତାକୁ ଶୋଇଛୁ ଟିକେ ଉଠିଯିବ ମାନେ କାନ୍ଦିବ ଖାଉନି ପିଉନି କିଛି ନାହିଁ ଖାଲି କାନ୍ଦୁଛି ପୁରା ଚିଲେଇକି କାନ୍ଦୁଛି ସେତେବେଳେ ଆଉ ଭିଡ଼ିଓ କରିବା ପସିବୁଲ୍ ନୁହଁ କାରଣ ତା କାନ୍ଦ ଦେଖିଲେ ଆଉ ଆମକୁ ବି କାନ୍ଦ ଲାଗୁଛି ଏତେ ଜୋର କାନ୍ଦୁଛି ବହୁତ କଷ୍ଟରେ ଶୋଇଛି ଛୁଆଟା ମୋର କାହିଁ ପେନ୍ ହୁଏ କି ଜାଣି ସେ ଇଞ୍ଜେକ୍ସନଟା ଆମକୁ ଦେଲେ ଯଦି ତାଙ୍କ ଉପରେ କାମ କରନ୍ତା ଭଲ ହୁଅନ୍ତା ମାଆ ମାନେ ନେଇଯାଆନ୍ତୁ ଆମେ ହେଲେ କ'ଣ କରିବା ତାଙ୍କ ଦେହ ପାଇଁ ତାଙ୍କ ଦେହକୁ ଦେବାକୁ ପଡ଼ୁଛି ବହୁତ କଷ୍ଟ 2.5 ଦିନ ରହିବ ଏଠିକି ମୋ ଧନ
କହିଦିଅ